ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ଭରା କନ୍ଧମାଳ ଜିଲ୍ଲା। ଏ କନ୍ଧମାଳର ସଦାବେଳେ ଚର୍ଚ୍ଚିତ, କେତେବେଳେ ପର୍ଯ୍ୟଟକଙ୍କ ଭିଡ଼ ପାଇଁ ଚର୍ଚ୍ଚିତ ତ କେତେବେଳେ ଏ ରାଇକିଆ ମାଟିର ବୀରପୁଅ ସନ୍ତାନ ଯୁଦ୍ଧରେ ନିଜକୁ ସମର୍ପିତ ହୋଇଥିବ ସେଥିପାଇଁ ମଧ୍ୟ ଚର୍ଚ୍ଚିତ। ଆଜି ଆମେ ରହିଛୁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ହେଉଛି ମାଣିକେଶ୍ୱରୀ ପଞ୍ଚାୟତ ଗୁନ୍ଦାଣୀ ଗ୍ରାମରେ, ଯେଉଁଠିକି ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମେଲିସା ନାୟକ ଅଛନ୍ତି। ବର୍ତ୍ତମାନ ସେ ଯେଉଁ ଜାତୀୟ କିଶୋରୀ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଭାଗ ଗ୍ରହଣ କରିଥିଲେ ଏବଂ ସିଲେକ୍ସନ୍ ମଧ୍ୟ ହୋଇଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବେ। ସ୍ୱାଗତ କରିବି କେ ନ୍ୟୁଜ୍କୁ। କ'ଣ କହିବେ ଆପଣଙ୍କର ଏଇ ଯେଉଁ ଯାତ୍ରା କିଭଳି ଥିଲା, କ'ଣ କହିବେ? ମୋର ତ ଯେହେତୁ ଏଇଟା COVID-19 ପ୍ୟାଣ୍ଡେମିକ୍ ଚାଲିଥିଲା, ସେଥିପାଇଁ କିଛି ଅଫ୍ଲାଇନ୍ ହୋଇନଥିଲା, ଅନ୍ଲାଇନ୍ ହିଁ ମୋତେ ଅଡିସନ୍ସ ଦେବାକୁ ପଡ଼ିଥିଲା। ମୋର ସାଙ୍ଗ ଥ୍ରୁରୁ ମୁଁ ଜାଣିବାକୁ ପାଇଲି, ଆଉ ମୁଁ ଅଡିସନ୍ ଦେଲି। ଯାହା ବି ରିକ୍ୱାୟାରମେଣ୍ଟ ଥିଲା, ଭିଡ଼ିଓସ୍ ବନାଇକି ରାମ୍ପ ୱାକ୍ ଇଣ୍ଟ୍ରୋଡକ୍ସନ୍ ଦେଲି। ବାଇ ଗଡ୍ସ ଗ୍ରେସ୍ ମୁଁ ଏବେ ନ୍ୟାସନାଲ୍ ଫାଇନାଲ୍ସ ପାଇଁ ସିଲେକ୍ଟ ହୋଇଛି, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଆଉ ବହୁତ ପ୍ରାଉଡ୍ ଫିଲ୍ କରୁଛି। ବାପା ଯେତେବେଳେ ଚାଲିଗଲେ, ବର୍ତ୍ତମାନ ଘରେ ଆପଣ ବଡ଼, ନିଶ୍ଚିନ୍ତ ଘରର ଏକ ବଡ଼ ଯେତେବେଳେ ଦାୟିତ୍ୱ ରହିଥିବ ସେ ଭିତରେ ପୁଣି ଏବେ ସବୁ ନ୍ୟାସନାଲ୍ ଆୱାର୍ଡ଼ରେ ବର୍ତ୍ତମାନ ସିଲେକ୍ସନ୍ ହୋଇଛନ୍ତି, ଅର୍ଥ ତ ନିଶ୍ଚିନ୍ତ ବାର୍ଦ୍ଧକ୍ୟ ସାଜିଥିବ, କ'ଣ କହିବେ ଏତେ ସବୁ ଭିତରେ ପୁଣି କେମିତି କ'ଣ କରିବେ ବୋଲି ଆଶା କରୁଛନ୍ତି? ନିହାତି, ଯେହେତୁ ମା ଜଣେ ଅଛନ୍ତି ସିଙ୍ଗଲ୍ ପ୍ୟାରେଣ୍ଟ ଆଉ ତାଙ୍କେ ଗୋଟେ ହାଉସ୍ ୱାଇଫ୍, ଫାଇନାନ୍ସିଆଲି ବହୁତ କଷ୍ଟ ହେଉଛି। ଯେହେତୁ ମୁଁ ବି ବଡ଼, ଆମର ଏବେ ଯାଏଁ ଷ୍ଟଡିଜ୍ କମ୍ପ୍ଲିଟ୍ ହୋଇନି, ଆମେ ଟିକିଏ ପ୍ରୋବ୍ଲେମ୍ସ ହୋଇରୁ ଯାଉଛୁ। କିନ୍ତୁ ମୁଁ ବିଶ୍ୱାସ କରେ, ଯଦି ମନୋବଳ ଅଛି ଆଉ ଟ୍ୟାଲେଣ୍ଟ ଅଛି, ଆମେ କିଛି ସ୍ୱପ୍ନ ଦେଖୁ ଆଗକୁ ଯିବା ପାଇଁ, ତାହେଲେ ନିହାତି ଆମେ ଆଗକୁ ବଢ଼ିବୁ। ଆଉ ସେଥିପାଇଁ ବୋଲି ଏତେ ବଡ଼ ଅପରଚୁନିଟି ଯେଉଁ ପାଇଛି, ତାହାର ମୁଁ ଛାଡ଼ିବାକୁ ଚାହୁଁନି। ସେଥିପାଇଁ ମୁଁ ଅପିଲ୍ କରିଥିଲି ଆମର ଜିଲ୍ଲାର ପ୍ରଶାସନ, MLA ସାର୍, MP ସାର୍ ଯିଏ ଅଛନ୍ତି, ଯଦି ମୋତେ ସପୋର୍ଟ କରିକି ଆଗକୁ ବଢ଼େଇବେ, ତାହେଲେ ମୁଁ ମୋର ବେଷ୍ଟ ଟ୍ରାଏ କରିବି କି ଏ ସ୍ୱପ୍ନକୁ ପୁରା କରିବା ପାଇଁ ଆଉ ଆମର ଡିଷ୍ଟ୍ରିକ୍ଟର ନାଁ ଗୌରବକୁ ଆଣିବା ପାଇଁ। ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ରହିବ, ଷ୍ଟଡି ସହିତ ଏଇ ଯେଉଁ ସମୟ ଆସି ବାହାର କରନ୍ତି, କେତେ ସମୟ ଷ୍ଟଡିରେ କେତେ ସମୟ ଦିଅନ୍ତି, ଏଇ କାମ ପାଇଁ କେତେ ସମୟ ଦିଅନ୍ତି, ପୁଣି ଘରେ ବଡ଼ ଝିଅ, ଘର କାମ ବି କରିବା ପରେ ତ ମାଆ ଯଦି କହୁଛନ୍ତି ବୃଦ୍ଧା ହେଲାଣି, କେତେ ସମୟ କେତେରେ କ'ଣ ବାହାର କରନ୍ତି? ଆଜ୍ ଏ ଷ୍ଟୁଡେଣ୍ଟ ଆମ ଲାଇଫ୍ରେ ପାଠପଢ଼ା ସହିତ ଅନ୍ୟ ଜିନିଷ ବି ଆସିଥାଏ, ଆମର ସ୍ପୋର୍ଟସ୍ ଆସିଥାଏ, ଅନ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆସିଥାଏ। ଆମେ କେବେ ବି ଲାଇଫ୍ରେ ଗୋଟେ ଜିନିଷକୁ କନ୍ସେନ୍ଟ୍ରେଟ୍ କରିକି ଆଉ ଗୋଟେ ଜିନିଷକୁ ଛାଡ଼ି ଦେଇ ତ ହେଇପାରିବନି, ତ ସବୁ ଜିନିଷ ପାଇଁ ଟାଇମ୍ ଦେବାକୁ ପଡ଼ିବ। ଆଉ ସେହି ପ୍ରକାର ମୁଁ ଟାଇମ୍କୁ ଡିଭାଇଡ୍ କରେ କି ଏତିକି ସମୟ ମୁଁ ମୋ ପାଠପଢ଼ା ପାଇଁ ଦେବି, ଆଉ ଏତିକି ସମୟ ମୁଁ ମୋର ପ୍ରିପାରେସନ୍ରେ ୟୁଟିଲାଇଜ୍ କରିବି ବୋଲି ସେହି ପ୍ରକାର ମୋର ପ୍ରିପାରେସନ୍ ଅଛି। ଆଉ ବଡ଼ ଝିଅ ହିସାବରେ ରେସ୍ପନ୍ସିବିଲିଟି ତ ଅଛି, ଆଉ ସେଥିପାଇଁ ମାଆଙ୍କୁ ବି ସପୋର୍ଟ କରିବାକୁ ପଡ଼େ, ଆଉ ଫ୍ୟାମିଲିରେ ବି ଷ୍ଟ୍ରଙ୍ଗ୍ ହେଇକି ରହିବାକୁ ପଡ଼େ। ନିଶ୍ଚିନ୍ତ, ମେଲିସାଙ୍କର କ'ଣ ରହିବ, ଖାଇବା କେମିତି କ'ଣ କହିବେ, କେମିତି କ'ଣ ରୋଷେଇ କରନ୍ତି, କେମିତି କ'ଣ କରନ୍ତି, ନିଶ୍ଚିନ୍ତ ଜାଣିବେ ଦର୍ଶକମାନେ ଟିକେ କହିବେ। ମୁଁ ଖାଇବା ଆଉ ରନ୍ଧାରେ ତ ଭଲ ନାହିଁ, ବଟ୍ ମାଆଙ୍କଠୁ କିଛି ଶିଖିବା ପାଇଁ ଚେଷ୍ଟା କରେ, ଆଉ ମୁଁ ଏବେ ବି ଶିଖୁଛି, ତ ସେଇଟା ମୋର ଏବେ ଯାଏଁ ବି ଗୋଟେ ପ୍ରୋସେସ୍ ଚାଲିଛି। ଚାଲିଛି, କ'ଣ କହିବେ ବର୍ତ୍ତମାନ ମେଲିସାଙ୍ଗ 19 ବର୍ଷ, କ'ଣ କହିବେ ଆପଣଙ୍କ ସାଙ୍ଗସାଥି ସେମାନଙ୍କୁ କିଛି କହିବେ? ମୋର ଫ୍ରେଣ୍ଡ ସର୍କଲ୍, ମୁଁ ତ ବହୁତ ଖୁସି କି ବିକଜ୍ ତାଙ୍କେ ମୋତେ ସପୋର୍ଟ କରନ୍ତି। ମୋର ବେଶୀ ବଡ଼ ଫ୍ରେଣ୍ଡ ସର୍କଲ୍ ନାହିଁ, ବଟ୍ ଯେତେ ବି ଛୋଟ ଅଛନ୍ତି ତାଙ୍କେ ମୋ ପଛରେ ଅଛନ୍ତି, ତାଙ୍କେ ମୋତେ ସବୁବେଳେ ମୋଟିଭେଟ୍ କରନ୍ତି କି ହଁ ଆଗକୁ ବଢ଼େ, ଆମେ ଅଛୁ ବୋଲି, ତ ସେଥିପାଇଁ ମୁଁ ସେମାନଙ୍କୁ ସବୁବେଳେ ଥ୍ୟାଙ୍କଫୁଲ୍ କୁହେ, ମାନେ ଥ୍ୟାଙ୍କଫୁଲ୍ ହୁଏ ସବୁବେଳେ, ଆଉ ସେଇଟା ମୋ ପାଇଁ ଗୋଟେ ହ୍ୟାପିନେସ୍ର ରିଜନ୍। ସେମାନେ ଯେମିତି ପରିବାର ମୋର ସପୋର୍ଟରେ ଅଛନ୍ତି, ସେମାନେ ବି ଗୋଟେ ଆଉ ଗୋଟେ ପାର୍ଟ ମୋ ଲାଇଫ୍ର, ଯେଉଁମାନେ ମୋତେ ସପୋର୍ଟ କରନ୍ତି ଆଉ ଆଗକୁ ଯିବା ପାଇଁ ମୋତେ ସବୁବେଳେ ମୋଟିଭେଟ୍ କରନ୍ତି। ଆମେ ଆଶା କରିବୁ ଯେଉଁଭଳି ଭାବରେ ସେ ଆଶା ରଖିଛନ୍ତି, ଲେମିସେ ତାଙ୍କର ଆଶା ପୂର୍ଣ୍ଣ ହେଉ ଏବଂ ତାଙ୍କେ ଯେଉଁ ପାଦ ଆଗକୁ ବଢ଼ିବାକୁ ଅଛନ୍ତି ନିଶ୍ଚିନ୍ତ ଭାବରେ ବଢ଼ନ୍ତୁ। ସମସ୍ତଙ୍କର ଆଶା ଏବଂ ଭରସା ଯେ ନିଶ୍ଚିନ୍ତ ସେ ଆଗକୁ ବଢ଼ିବେ। ରାଇକିଆରୁ ସୁଶାନ୍ତ ସାହୁ, କେ ନ୍ୟୁଜ୍।